এই ଆକ୍ଟିଭିଟିଜ୍ ଗୁଡ଼ାକ କଲେ ଆମ ଜୀବନ ବହୁତ ସୁନ୍ଦର ହେଇଯିବ। ଆମେ ବହୁତ ଆଗକୁ ଯାଇପାରିବା। ଆମର ଦିନ ବହୁତ ଭଲରେ ଯିବ। ଆକ୍ଚୁଆଲି ମୁଁ ହେଉଛି ରଶ୍ମିତା। ମୁଁ ଗୋଟେ ଟିଚର ଆଉ ମୋଟିଭେସନାଲ ସ୍ପିକର ମଧ୍ୟ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ 3ଟି ନାଇଟ୍ ଆକ୍ଟିଭିଟିଜ୍ କହିବି। ରାତିରେ ଶୋଇବାକୁ ଯିବା ପୂର୍ବରୁ ଆଫ୍ଟର ଡିନର ଖାଇବା ପରେ ଆପଣ କିଛି ସମୟ ୱାକ୍ କରନ୍ତୁ। ଆପଣଙ୍କ ପାଖ ପଡ଼ିଶାରେ ହଉ ଟିକେ ଯାଇକି 20 ମିନିଟରୁ 25 ମିନିଟ୍ ଭିତରେ ଟିକେ ଟିକେ ବୁଲିକି ଆସନ୍ତୁ। ଜୋର ଚାଲିବା ଦରକାର ନାହିଁ, ହାଲକାରେ ଚାଲନ୍ତୁ। ମାଇଣ୍ଡ ରିଲାକ୍ସେସନ୍ ହେବ ଆଉ ପେଟର ଯେଉଁ ଖାଦ୍ୟ ଆପଣ ଖାଇଥିବେ ତାହା ତଳକୁ ପଳେଇ ଆସିବ, ଯାହାକି ଡାଇଜେଷ୍ଟ ହେବାର ବହୁତ ଭଲ ହେବ। ପାଖାପାଖି ଏରିଆରେ ଚାଲନ୍ତୁ ବା ଛାତ ଉପରେ ଚାଲନ୍ତୁ। ଡାଇଜେଷ୍ଟ ହେବା ଦ୍ୱାରା ରାତିରେ ବଢ଼ିଆ ସେ ନିଦ ହେବ, ନିଦ ଜମାରୁ ଭାଙ୍ଗିବନି। ୱାକ୍ କରନ୍ତୁ, ନହେଲେ ତ ବଜ୍ରାସନରେ ବସନ୍ତୁ 20 ମିନିଟ୍। ଏହା ବି ବହୁତ ଭଲ ରେଜଲ୍ଟ ଦେବ। ଆଉ ଗୋଟେ କଥା, ପିଓର କୋକୋନଟ୍ ଅଏଲ୍ ଆପଣ ଲଗାନ୍ତୁ 3ଟି ଜାଗାରେ। ଫାଷ୍ଟ ଜାଗା ହେଉଛି ଆମର ଏଇ ଯେଉଁ ନାକ ଅଛି, ନାକର ଟିକେ ଭିତରକୁ ଆଉ ଏଇଠି ଏମିତି ଲଗାନ୍ତୁ। ପିଓର କୋକୋନଟ୍ ଅଏଲ୍ ଟିକେ ଟିକେ ଏମିତି ଲଗାନ୍ତୁ। ଏହା ବହୁତ ଭଲ ରେଜଲ୍ଟ ଦେବ ଆପଣଙ୍କୁ। ଆଉ ଏଇ ଯେଉଁ ଆମର ଏଇ ଯେଉଁ ନଖ ଅଛି ଟିପ୍ସ, ଏଇଠି ଟିକେ ଟିକେ ନଡ଼ିଆ ତେଲ ଲଗେଇକି ଏମିତି ଏମିତି ଆପଣ କରନ୍ତୁ। ଏଇଟା ବି ବଢ଼ିଆ ରେଜଲ୍ଟ ଦେବ। ଆଉ କେଉଁଠି ଲଗେଇବେ? ଫାଷ୍ଟ ଲଗେଇବେ ନାକରେ, ତାପରେ ଏଇ ଯେଉଁ ଫିଙ୍ଗର୍ସ ଅଛି ନଖ ସେଇଠି ଲଗେଇବେ। ଆଉ ଗୋଟେ ଜାଗାରେ ଲଗାନ୍ତୁ ନାହିରେ ଲଗାନ୍ତୁ। ନାହିରେ ଟିକେ ଭିତରକୁ ଏମିତି ଏମିତି କରିକି ଆପଣ ମସାଜ କରିକି ଲଗେଇବେ। ପିଓର କୋକୋନଟ୍ ଅଏଲ୍, ମିଶାମିଶି କୋକୋନଟ୍ ଅଏଲ୍ ହେଲେ ହେବନି। ପିଓର କୋକୋନଟ୍ ଅଏଲ୍, କାହିଁକି ନା ନାହିର ଆମର ବଡି ସହିତ ବହୁତ କନେକ୍ଟେଡ୍ ଅଛି। ସେଥିପାଇଁ ପିଓର କୋକୋନଟ୍ ଅଏଲ୍ ଆପଣ ଲଗେଇବେ। ଏହା ବହୁତ ଭଲ ରେଜଲ୍ଟ ଦେବ। ୱାକ୍ କଥା ବା ବଜ୍ରାସନ କଥା ହେଲା, ଆଉ କୋକୋନଟ୍ ଅଏଲ୍ ଲଗେଇବା କଥା ହେଲା। ଆଉ ଗୋଟେ କଥା ହେଉଛି ଆପଣ ଭ୍ରାମରୀ ପ୍ରାଣାୟାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ ପୁରାପୁରି ଫ୍ରି ହେଇଯିବ। ଆପଣ ରିଲାକ୍ସ ଫିଲ୍ କରିବେ ଆଉ ଟେନସନ୍ ଫ୍ରି ହୋଇଯିବେ। ବହୁତ ଭଲ ରେଜଲ୍ଟ ଦେବ ଏହା କରିବା ଦ୍ୱାରା। ରାତିରେ ଶୋଇବା ପୂର୍ବରୁ କେମିତି କରିବେ? ଆମର ଏଇ ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ଏମିତି ଏମିତି କରିବେ ଆଉ ଏମିତି କରିବେ। ଆଉ ଯେଉଁ ଜିଭକୁ ଏମିତି ମଝିରୁ ଭାଙ୍ଗିକି ପାଟି ଭିତରେ ରଖିବେ। ଭଁରେ ଯେମିତି ସାଉଣ୍ଡ କରେ ହେଇକି ଆପଣ ସେମିତି ସାଉଣ୍ଡ କରନ୍ତୁ। ଆମର ସାଉଣ୍ଡଟା ଏଇଠୁ ବାହାରିବ। ଦେଖନ୍ତୁ ମୁଁ କରୁଛି, ଆଉ ଆକୁ ଆପଣ ଫଲୋ କରନ୍ତୁ। ଏମିତି ଆପଣ କରନ୍ତୁ। ମୁଁ ଗୋଟେ ରାଉଣ୍ଡ କଲି, ଆପଣ 3ରୁ 5 ରାଉଣ୍ଡ କରନ୍ତୁ। ନିଶ୍ଚୟ କରନ୍ତୁ ଏହାକୁ। ଆଉ ଗୋଟେ ଡାଉଟ୍ ଆପଣଙ୍କ ମନରେ ଥିବ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କଥା। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁନି, ତାହା ଆପେ ଆପେ ହେବ। ସବୁବେଳେ ଆପଣ ଚେଷ୍ଟା କରିବେ ଲକ୍ଷ୍ୟ କରିବାକୁ ଏଇଠୁ ଆମର ସାଉଣ୍ଡଟା ଆସୁଛି କି ନାହିଁ। ଏହା ଭଲ ରେଜଲ୍ଟ ଦେବ। ନିଶ୍ଚୟ କରନ୍ତୁ। ଆପଣ ମାସକୁ 20ରୁ 25 ଦିନ ଏମିତି କରନ୍ତୁ, ତାପରେ ରେଷ୍ଟ ନିଅନ୍ତୁ, ତାପରେ ଆଉ ଥରେ କରନ୍ତୁ। ଆପଣ ଭାବୁଥିବେ 20-25 ଦିନ କରିଦେଲେ କ'ଣ ଜୀବନ ଯାକ କାମ ଦେବ? ନା, ଜୀବନ ଯାକ କାମ ଦେବନି। ଆପଣ ଏମିତି ଲଗାତାର କରିବାକୁ ପଡ଼ିବ। ଭଲ ରେଜଲ୍ଟ ପାଇବାକୁ ହେଲେ, ଭଲ ଜୀବନ ପାଇବାକୁ ହେଲେ ଆମକୁ ସବୁକିଛି କାମ କରିବାକୁ ପଡ଼ିବ। ଯେପରିକି ଆମକୁ ଖାଇବାକୁ ହେଲେ ଆମକୁ ରୋଷେଇ କରିବାକୁ ପଡ଼ୁଛି ପ୍ରତ୍ୟେକ ଦିନ। ପାଟିର ଟେଷ୍ଟ ପାଇଁ ବଢ଼ିଆ ସୁନ୍ଦର ସୁନ୍ଦର ଆଇଟମ୍ ବନେଇବାକୁ ପଡ଼ୁଛି। ଜୀବନର ଭଲ କରିବା ପାଇଁ, କ'ଣ ଜୀବନକୁ ସୁନ୍ଦର କରିବା ପାଇଁ ଆମେ କ'ଣ ଏତିକି କରିପାରିବାନି? 24 ଘଣ୍ଟାରୁ
20-25 ମିନିଟ୍ କ'ଣ ଆମେ ଦିନକୁ ଆମକୁ ସମୟ ଦେଇପାରିବାନି? ନିଶ୍ଚୟ କରିପାରିବା ଆମେ ଆମ ଜୀବନକୁ ସୁନ୍ଦର କରିବା ପାଇଁ। ଆପଣ ଏମିତି କରନ୍ତୁ, ଦେଖନ୍ତୁ ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି। ପୁଣି ଥରେ ଆପଣ ଏଇ ଭିଡ଼ିଓକୁ ଆସିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ଆପଣ କ'ଣ ଫିଲ୍ କଲେ, ଆପଣଙ୍କ ଜୀବନରେ ଆପଣ କେତେ ଆଗେଇଲେ।